ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଜୁଲାଇ 22 ତାରିଖ, ବୁଧବାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଅପଡେଟ୍, ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ତ ଆଜିର ଭିଡ଼ିଓରେ ଆମେ ଜାଣିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର କେବେ ମିଳିବ। ଅନେକ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିଥିବେ ଯେ ଏହି ତାରିଖରେ ମିଳିବ, ଏହି ଦିନ ମିଳିବ, ବିଭିନ୍ନ ପ୍ରକାର ସବୁ ମତାମତ ଆସୁଛି। ତ ସଠିକ୍ ତଥ୍ୟ ମୁଁ ଆପଣମାନଙ୍କୁ ଦେବି, କେଉଁ ଦିନ କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର ମିଳିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମସ୍ତ ପଞ୍ଚାୟତରେ ତାଲିକା ପ୍ରସ୍ତୁତ ହୋଇ ଏବେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଯେଉଁ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଏଥିରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କର ନାମ ରହିଛି ଏହି ତାଲିକାରେ, କିନ୍ତୁ କିଛି ଯୋଗ୍ୟ ହିତାଧିକାରୀମାନଙ୍କର ନାମ ଏହି ତାଲିକାରେ ନାହିଁ। ଯେଉଁମାନଙ୍କର କି ଘର ଅତି ଆବଶ୍ୟକ ଅଟେ, ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ତାଙ୍କର ନାମ ଏଥିରେ ନାହିଁ, କିନ୍ତୁ ଅଯୋଗ୍ୟମାନଙ୍କର ନାମ ଅଛି। ତ ବର୍ତ୍ତମାନ ୱାର୍କ ଅର୍ଡ଼ର କେବେ ମିଳିବ, ଏହି ବିଷୟରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ହେଲା, ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କର ନାମ ନଥିବାରୁ। ତ ଏଥିପାଇଁ ସରକାର ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଯଦି ଯୋଗ୍ୟ ହିତାଧିକାରୀମାନଙ୍କର ନାମକୁ ତାଲିକାଭୁକ୍ତ ନକରି, ସେମାନଙ୍କୁ କାର୍ଯ୍ୟାଦେଶ ନ ଦିଆଯାଇ ଏହି ତାଲିକାରେ ନାମ ଥିବା ବ୍ୟକ୍ତିମାନଙ୍କୁ ଦେଇ ଦିଆଯାଏ, ତେବେ ଆଗକୁ ବିକ୍ଷୋଭ ଜୋରଦାର ହେବାକୁ ଯାଉଛି। ତ ଏଥିପାଇଁ ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କର ନାମ ତାଲିକାରେ ନାହିଁ, ସେମାନଙ୍କର ନାମକୁ କିଭଳି ଭାବରେ ତାଲିକାଭୁକ୍ତ କରାଯିବ, ସେଥିପାଇଁ ବର୍ତ୍ତମାନ ସରକାର ଜୋର ଦେଇଛନ୍ତି। ତେଣୁ ଯାଞ୍ଚ ପ୍ରକ୍ରିୟା ବା ଭେରିଫାଇ ପ୍ରକ୍ରିୟା ଚାଲିଛି। ତ ଯେଉଁ ଅଯୋଗ୍ୟ ହିତାଧିକାରୀମାନଙ୍କର ନାମ ତାଲିକାରେ ରହିଛି, ସେମାନଙ୍କର ନାମକୁ କାଟି ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କର ନାମ ତାଲିକାରେ ନାହିଁ, ସେମାନଙ୍କର ନାମକୁ ପ୍ରଥମେ ତାଲିକାଭୁକ୍ତ କରାଯିବ। ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ପାଇଁ ଚିନ୍ତା କରାଯିବ। ବର୍ତ୍ତମାନ ସରକାର ଏବଂ ପ୍ରଶାସନ ଉଭୟ ଚିନ୍ତାରେ ପଡ଼ିଛନ୍ତି। ଯଦି ଏବେ କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର ଦେଇ ଦିଆଯାଏ, ଯେଉଁ ଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିବେ, ସେମାନେ ଆଗକୁ ବିକ୍ଷୋଭ ପ୍ରଦର୍ଶନ କରିବେ, ବିଭିନ୍ନ ସମସ୍ୟା ସୃଷ୍ଟି ହେବ। ତ ଏଥିପାଇଁ ସରକାର ଦ୍ୱନ୍ଦ୍ୱରେ ପଡ଼ି ବର୍ତ୍ତମାନ କାର୍ଯ୍ୟାଦେଶକୁ ସ୍ଥଗିତ ରଖିଛନ୍ତି। ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଥମେ ଯାଞ୍ଚ କରି ତାଲିକାଭୁକ୍ତ କରାଯିବ, ତାପରେ ଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରାଯିବ। ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଏତେ ତାରିଖରେ ମିଳିବ, ସେତେ ତାରିଖରେ ମିଳିବ, ଏହିସବୁ ତଥ୍ୟକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ଆପଣମାନେ ଯଦି ଯୋଗ୍ୟ, ତେବେ ନିଶ୍ଚିତ ଭାବେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ କାର୍ଯ୍ୟାଦେଶ ପାଇବେ। ଟିକିଏ ବିଳମ୍ବ ହେବ, କିନ୍ତୁ ନିଶ୍ଚିତ ଭାବେ ପାଇବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଛୋଟ ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଏହିଭଳି ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।